ଅହମ୍ମଦାବାଦ ଏବଂ ମୁମ୍ବାଇକୁ ଯୋଡ଼ିବାକୁ ଥିବା ବୁଲେଟ୍ ଟ୍ରେନ୍ ପରିଯୋଜନା ଉପରେ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ଏହାରି ଭିତରେ ସରକାର ଘୋଷଣା କରିଛନ୍ତି ଯେ ସେ ସାରା ଦେଶରେ ଏହାର ସମ୍ଭାବନା ଉପରେ ବିଚାର କରିବେ ଏବଂ ଏଥିପାଇଁ ସର୍ଭେ ମଧ୍ୟ କରାଇବେ। ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ନିଜ ଅଭିଭାଷଣରେ କହିଛନ୍ତି ଯେ ସରକାର ଉତ୍ତର ଦକ୍ଷିଣ ଏବଂ ପୂର୍ବ ଭାରତରେ ବୁଲେଟ୍ ଟ୍ରେନ୍ କରିଡୋର ପାଇଁ ଅଧ୍ୟୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫିଜିବିଲିଟି ଷ୍ଟଡି କରି ବୁଲେଟ୍ ରୁଟ୍ କିପରି ରହିବ ତାହା ପରଖାଯିବ। କେତେ ଜମି ଦରକାର ପଡ଼ିବ, ଟ୍ରାକ୍ କିପରି ନିର୍ମାଣ କରାଯିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଆଉ ଏହାକୁ ନେଇ ଆଧୁନିକ ମାନଦଣ୍ଡ ଉପରେ ସରକାର କାମ କରିବା ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ଭାରତ ବିକଶିତ ଦେଶର ସମକକ୍ଷ ହୋଇପାରିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଏହାସହ ରାଷ୍ଟ୍ରପତି କହିଛନ୍ତି ସରକାର ଉତ୍ତର ଦକ୍ଷିଣ ଏବଂ ପୂର୍ବ ଭାରତରେ ବୁଲେଟ୍ ଟ୍ରେନ୍ କରିଡର ପାଇଁ ଅଧ୍ୟୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ହାଇ ସ୍ପିଡ୍ ରେଲ୍ ଇକୋସିଷ୍ଟମର ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ 508 କିଲୋମିଟରର ଲମ୍ବା ହାଇ ସ୍ପିଡ୍ କରିଡର ଦେଶର ପ୍ରଥମ ହେବାକୁ ଯାଉଛି। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.